ଗାଁ ବାରିକ ଯେମିତି ବସାଇନି ପାଖରେ ବସେଇକି ପାଖକୁ ଆସ କହିକି ଦେଖୁ ଗାଁ ବାରିକ ଟାଣି ନେଲା। ତାପରେ ପାଣି ଫାଣି ମାରିବ, ପାଣି ଫାଣି ମାରିକି ସାଙ୍ଗେ ସାଙ୍ଗେ ଫେର କରିବା ଷ୍ଟାର୍ଟ କରିଦେଲା ଖୁର ଧରିକି ଆଉ। ମୁଁ କହିଲି ନୂଆ ବ୍ଲେଡ଼ ପକା, କହିଲି ନାଇଁ ନୂଆ ବ୍ଲେଡ଼ ଆଣିଛ କି? ମୁଁ କହିଲି ନା ମୁଁ ଆଣିନି, ତୁ ନୂଆ ବ୍ଲେଡ଼ ପକା। କେତେ ଲୋକ କେତେ ଆସୁଛନ୍ତି, ବ୍ଲେଡ଼ଟା ନୂଆ ପକାଇବନି କିଏ ଜାଣେ। ଆଉ ମାଘ ସପ୍ତମୀ ଟାଇମ୍ ଥିଲା, ପୁରା ଗହଳି ବହୁତ ଥିଲା। ଅସ୍ଥି ବିସର୍ଜନ ପୂର୍ବରୁ ଏମିତି ନଣ୍ଡା କରନ୍ତି ଆଉ। ସାଙ୍ଗେ ସାଙ୍ଗେ ପୁରା 2 ମିନିଟ୍ 5 ମିନିଟ୍ ଭିତରେ ରମ୍ପ ରମ୍ପ କରି ପୁରା ଆଗ ପଛ ସବୁ ନଣ୍ଡା କରିପକେଇଲା ମୋତେ। ମୁଣ୍ଡକୁ ମାଡ଼ିକି ନଣ୍ଡା କଲା। ଭାଇଆ ବାରିକ କଥା ମୋତେ ମନେ ପଡ଼ୁଛି। ଆଉ ମୋ ପଛ ଲୋକ ଲାଗିଥାନ୍ତି, 5 ମିନିଟ୍ ଗୋଟେ ଲୋକକୁ ନଣ୍ଡା କରୁଥାଏ ଆଉ। ନଣ୍ଡା କରିକି ପୁରା ଛାଡ଼ି ଦେଉଥାଏ ଆଉ। ପ୍ରୋସେସ୍ ଏଇଠୁ ଷ୍ଟାର୍ଟ ପୁରା ଆଉ। ଅସ୍ଥି ବିସର୍ଜନ ପୂର୍ବରୁ ଯେଉଁ ପୂଜା ହୁଏ ପ୍ରୋସେସ୍ଟା ଏଇଠୁ ଷ୍ଟାର୍ଟ ଆଉ। ଆଗେ ନଣ୍ଡା ହେବ, ତାପରେ ଯିବ ଗାଧୁଆ ପାଧୁଆ କରିକି ବିସର୍ଜନ କରିବ ଆଉ।